Good morning friends, ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ମିନି ବ୍ଲଗ୍। ଆଜି ଦିନଟି ଯେତିକି ଖୁସି ଥିଲି ତାଠୁ ଅଧିକ ମନରେ ବହୁତ ଦୁଃଖ ଥିଲା। ସବୁ ଝିଅ ମାନଙ୍କର ସେମ୍ ସିଚୁଏସନ୍, ଖାଲି ମୋର ନୁହେଁ ସାଙ୍ଗମାନେ, ସମସ୍ତଙ୍କର। ଯେତେ ଯାହା ହେଲେ ବାପଘର ଶାଶୁଘର ଯେତେ ବି ଭଲ ହଉନା କାହିଁକି, ବାପଘର ଖୁସି ବାପଘର ମଜା କୋଉଠି ବି ନଥାଏ। ସତ କହିଲେ ସାଙ୍ଗମାନେ, ସମର ଭ୍ୟାକେସନ ଛୁଟି ସରିଗଲା ମାମୁଁ ଘରେ। ମତେ ଯେତିକି କଷ୍ଟ ହଉଛି ମୋଠୁ ଅଧିକା ମୋ ପୁଅ କଷ୍ଟ ପାଇଛି। ଯାହାହେଲେ ବି ମାମୁଁ ଘର ନା, ଆଉ ସମସ୍ତେ ତ ଖୁସିରେ ବାଏ କରୁଥିଲେ, ମୁଁ ବି ଖୁସିରେ ବାଏ କରୁଥିଲି, ହେଲେ ମନରେ ସମସ୍ତଙ୍କର ଦୁଃଖ ଥିଲା। ଭଗବାନ ତ ଇଏ କରିଛନ୍ତି, ଆମେ ବି କି ମଣିଷ ତାକୁ ଆମେ ଚେଞ୍ଜ କରିବା ପାଇଁ। ଝିଅ ଜନ୍ମ ପର ଘରକୁ, ଏଇଟା ତ ଆମ ପୁରୁଣା ଲୋକଙ୍କଠୁ ଆମେ ଶୁଣି ଆସିଛେ। ଯେତେବେଳେ ବି ଆମେ ଘରୁ ଯାଆନ୍ତି ସେଇ ବିଦାର କଷ୍ଟ ହୁଏ ନା, ଆପଣଙ୍କୁ ବି ହଉଥିବ। ମତେ ବି ହଉଛି, କିନ୍ତୁ ମୁଁ ସେଟା ଫିଲ୍ କରେ କିନ୍ତୁ କେବେ ଶୋ କରେନି। ସମସ୍ତେ ଜାଣନ୍ତି ମୁଁ ଖୁସିରେ ଆସେ। ଏବେ କିନ୍ତୁ ମୋଠୁ ବେଶୀ କଷ୍ଟ ଆଉ ଜଣେ ପାଉଛି, ଯିଏକି ତା ମାମୁଁ ଘର ଖୁସି ଛାଡିକି ଘରକୁ ଆସିଛି। ମନରେ ତ ବହୁତ ଏକ୍ସାଇଟେଡ ହବନି କେମିତି, ତା ଗାଁକୁ ସିଏ ଆସୁଛି, ଏକ୍ସାଇଟେଡ ତ ହବ ହିଁ, କିନ୍ତୁ ଦୁଃଖ ବି ମନରେ ଅଛି। ଛୋଟ ଛୁଆ କହିପାରୁନି ସିନା, ମାମୁଁ ଘର ଦୁଃଖ ବହୁତ ଅଛି। ଆଉ ଆମ ସାର୍ ବହୁତ ଏକ୍ସାଇଟେଡ, ଫେସ୍ ଦେଖିକି ତ ଆପଣ ଜାଣିପାରୁଥିବେ। କାହିଁକି ନା ଗାଁକୁ ଯାଉଛନ୍ତି ନା, ତାଠୁ ବଡ ଖୁସି ଆଉ କିଛି ଅଛି। ଗାଁ ସତ କହିଲେ ସାଙ୍ଗମାନେ, ସମସ୍ତଙ୍କ ଗାଁ ସମସ୍ତଙ୍କ ପାଇଁ ବଡ। ମୁଁ ବି ଯେମିତି ଆମ ଗାଁକୁ ଗଲେ ମୁଁ ବହୁତ ଏକ୍ସାଇଟେଡ ଥାଏ, ଗାଁ ସେମିତି ଇଏ ବି ବହୁତ ଏକ୍ସାଇଟେଡ। ବାପା ବି ବହୁତ ଏକ୍ସାଇଟେଡ, ପୁଅ ବି ବହୁତ ଏକ୍ସାଇଟେଡ, ମୁଁ ବି ଅଛି। ଆମର ଏଇ ଛୋଟିଆ 4 ଚକିଆଟି ଧରି ଆମେ ଚାଲିଲୁ ଗାଁ ଅଭିମୁଖେ। ଆମର ଏଇ କୁନି ଫ୍ୟାମିଲିକୁ ଦେଖିଛନ୍ତି ସାଙ୍ଗମାନେ, ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ ନିଶ୍ଚିନ୍ତ କରିବେ। ବହୁତ ଗପି ଦେଲି, ଚାଲନ୍ତୁ ଦେଖେଇବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ। ଯୋଉ ସବୁ ଭ୍ୟୁ ଗୁଡାକ ମୁଁ କ୍ୟାପଚର କରିଥିଲି, ବହୁତ ସୁନ୍ଦର। ଏଇ ସୁନେଲି କିରଣ ସବୁବେଳେ ଦେଖିବାକୁ ମିଳିନଥାଏ, ବହୁତ ସୁନ୍ଦର ନା। ଆପଣ ମାନେ ବି ଏନ୍ଜୟ କରନ୍ତୁ। ଏଇ ସୁନେଲି କିରଣରେ ଆମେ ମା ପିଲା ଟିକେ ସୁନେଲି ହେଇଗଲୁ, ବହୁତ ସୁନ୍ଦର ଲାଗୁଥିଲା। ବଢିଆ ଟାଇମରେ ଆମେ ବାହାରିକି ଆସିଲୁ ବୋଲି ଏମିତି ଭ୍ୟୁକୁ ଆମେ ଫିଲ୍ କରିପାରିଲୁ। ଯୁଆଡେ ବି ଯାଅ, କୁନି ସ୍ପାଇଡର ଆମ ସହିତ ନିଶ୍ଚିନ୍ତ ଦେଖିବ। ଆମର ଗୋଟେ ସ୍ପାଇଡର ଅଛି ବା, ସିଏ ଥିଲେ ଏମିତି ସ୍ପାଇଡର ତ ବହୁତ ସାରା ରହିବ। ଯୋଉଠି ଯାଉଛି ସ୍ପାଇଡର ଓନ୍ଲି ୱାନ ସ୍ପାଇଡର। ଏମିତି ଗପି ଗପିକା ଚାଲିଲୁ ଆମେ ମା ପିଲା ଗାଁକୁ। ଆମ ଗାଁ ଆପଣ ଜାଣିପାରୁଥିବେ, ଆମେ ନୟାଗଡିଆ ଭାରି ବଢିଆ। ଏମିତି ଛୋଟ ଛୋଟ ଜିନିଷ ଆପଣ ମାନେ ବି କ୍ୟାପଚର କରନ୍ତୁ, ଆପଣଙ୍କର ମେମୋରିଜ କରନ୍ତୁ। ୟୁଟ୍ୟୁବ ଖାଲି ଇନକମ ପାଇଁ ନାହିଁ, ଇଏ ବି ଆପଣଙ୍କର ଗୋଟେ ମେମୋରିଜ। ଏବେ ଆମେ ଯାଉଛୁ ତ ରାସ୍ତାରେ, ଆପଣ ମାନେ ଆମ ସହିତ କଣ୍ଟିନ୍ୟୁ କରନ୍ତୁ। ଇଏ ଥିଲା ମୋର ପାର୍ଟ 1, ପାର୍ଟ 2 ବି ଦେଖନ୍ତୁ। ରହୁଛି ଟୁ ବି କଣ୍ଟିନ୍ୟୁ।